ବର୍ତ୍ତମାନ ଅଛେ ସମ୍ବଲପୁରର ସମ୍ବଲପୁରରେ ଅଛେ ଆଉ ଇଟା ହଉଛେ ମେନ୍ ଛକ ଧନୁପାଲି ଛକରେ ମୁଇଁ ଅଛେ ଆଉ ଇନ କିଛି ସମୟ ପୂର୍ବରୁ ଯେନ୍ ମହିଳାମାନଙ୍କେ ନେଇକିନା ଟଙ୍କା ବଣ୍ଟା ଚାଲୁଥିଲା ତାର ଏକ୍ସକ୍ଲୁସିଭ ଭିଜୁଆଲ୍ସ ଆମର ହାତେ ଲାଗିଥିଲା ଆଉ ଟଙ୍କା ବଣ୍ଟା ଚାଲିଥିଲା ଗୋଟେ ସାନ ଝିଅ ଯାହାର ବୟସ 18ରୁ ବି କମ୍ ହେବା ସେ ସିଧାସଳଖ କହିଥିଲେ କି ଦୁଇଟା ଫୁଲରେ ଭୋଟ ଦେଲେ ଦୁଇଟା କ୍ଷମା କରିବେ ଦୁଇଟା ଶଙ୍ଖରେ ଭୋଟ ଦେଲେ ସିଧାସଳଖ ଭାବରେ ଯଦି ଆପଣ ସେ ବାଇଟ୍କେ ବି ଚଲେଇ ପାରିବେ ଦେଖେଇ ପାରିବେ ଦୁଇଟା ଶଙ୍ଖରେ ଭୋଟ ଦେଲେ ଆମେ 200 ଟଙ୍କା ନେଇଛୁ ବୋଲିକରି ବି ସେ କହିଛନ୍। ଆପଣ ସେ ବାଇଟ୍କେ ବି ଚଲେଇକରି ଦେଖେଇ ପାରିବେ ଯଦି ସିଧାସଳଖ କଥା ଯଦି କହିମା ଯେନ୍ ଆଜି ହଉଛେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଚାଲିଛେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଯେତେବେଳେ ଚାଲିଛେ ଶହ ଶହ ଲୋକକେ ହଜାର ହଜାର ଲୋକକେ ଠୋଲ କରାଯାଇଛେ ଆର୍ ଯେନ୍ PhD ପଡ଼ିଆ ରହିଛେ PhD ପଡ଼ିଆରେ ଠୋଲ କରାଯାଉଥିବା ବେଲକେ ସେ ଗୋଟେ କଥା ଯେତେବେଳେ ଲୋକଙ୍କୁ ଠୋଲ କରାଯାଉଛେ ସମ୍ବଲପୁରର ଭିନ୍ ଭିନ୍ ଜାଗାନୁ ଲୋକଙ୍କୁ ଗାଡ଼ି ଭାଟେ ବୁହା ଯାଇଛେ। ମୁଇଁ କ୍ୟାମେରା ପର୍ସନ ସୁମନ୍ତକେ କହିମି ସେ ଭିଜୁଆଲ୍ସ ମାନେ ବି ଟିକେ ଦେଖାବେ କେନ୍ତାକିନା ଲୋକଙ୍କୁ ଅନାଯାଉଛେ ଆର୍ ଏକ୍ସକ୍ଲୁସିଭ ଭିଜୁଆଲ୍ସ ବି ଆମର ହାତେ ଲାଗିଛେ କି ସିଧାସଳଖ ଭାବରେ ସେନ କୁହାଯାଉଛେ କି 200 ଟଙ୍କା ନିଅ ଦୁଇଟା ସଂଖ୍ୟେ ଭୋଟ ଦିଅ। ଇ ଭିଜୁଆଲ୍ସ ବି ଆମର ହାତେ ଲାଗିଛେ ସେ ବାଇଟ୍କେ ବି ମୁଇଁ ଆପଣଙ୍କୁ ଅନୁରୋଧ କର୍ମି ରଶ୍ମି ସେ ବାଇଟ୍କେ ବି ଆମର ଯେନ୍ ରହିଛନ୍ ସାଧାରଣ ଜନତା ରହିଛନ୍ ସେମାନଙ୍କୁ ବି ଆପଣ ଟିକେ ଦେଖେଇ ପାରିବେ ସେ ବାଇଟ୍କେ ବି ଟିକେ ଦେଖେଇ ପାରିବେ ସେ ବାଇଟ୍କେ ବି ଟିକେ ଶୁନେଇ ପାରିବେ କେନ୍ତା ପଇସା ବଣ୍ଟା ଯାଉଛେ ଆଉ ଗୋଟେ ଭୋଟ ପିଛା ମୁଡ୍ ପିଛା 200ରୁ 300 ଟଙ୍କା ଦିଆଯାଉଛେ ଆର୍ ଏକ୍ସକ୍ଲୁସିଭ ଭିଜୁଆଲ୍ସ ଆମର ହାତେ ଲାଗିଛେ। ମୁଇଁ ଆପଣଙ୍କୁ ଫେର ଥରେ ଅନୁରୋଧ କର୍ମି ରଶ୍ମି ସେ ବାଇଟ୍କେ ବି ଆପଣ ଚଲଉନ୍ ସେ ବାଇଟ୍କେ ବି ଦେଖୁନ୍ ଲୋକ ଜାନ୍ବେ କି କେନ୍ତା BJDକେ ହାରବାର ଭୟ ଘାରିଛେ। ଯଦି ଆମେ ସମ୍ବଲପୁର ନିର୍ବାଚନ କଥା କହେମା ଇନ ଦୁଇ ଦୁଇଟା ସମ୍ବଲପୁର ପାର୍ଲିଆମେଣ୍ଟରୀ କନଷ୍ଟିଚୁଏନ୍ସିରେ ଦୁଇ ଦୁଇଟା ହେଭି ୱେଟ୍ ନେତା ଇନ ଠିଆ ହେଇଛନ୍ ତ ଟକ୍କର ନିହାତି ଭାବରେ ହେବା ଆଉ ଲୋକଙ୍କର ଭିତରେ ଯେତେବେଳେ ପୁଣି ପରିବର୍ତ୍ତନର ହାବା ଆସୁଛେ ପରିବର୍ତ୍ତନର ମାହୋଲ ଆଉଛେ ଇଥର ଷଷ୍ଠ ପାଳି ନୁହେଁ ସତ୍ତା ପରିବର୍ତ୍ତନର କଥା ଯେତେବେଳେ ଲୋକଙ୍କର ମନ ଭିତରେ ଘର କରିଗଲାନ ଇତାକେ ନେଇକିରି BJDକେ ଗୋଟେ ବଡ଼ ଚିନ୍ତା ଘାରିଛେ। ଆଉ ହେଥିର୍ଲାଗି ଯଦି କହେମା ଯେନ୍ ରହିଛନ୍ BJD ଏବେ ଲୋକଙ୍କୁ ଆପଣଉଛେ ମହିଳାମାନଙ୍କେ ଏକତ୍ରିତ କରୁଛେ ପୂର୍ବରୁ ରେମେଡ଼୍ରେ ଆଉ ବର୍ତ୍ତମାନ ଯଦି କହେମା ଧନୁପାଲି ଛକ ଯେନ୍ ରହିଛେ ଧନୁପାଲି ଛକେ ପଇସା ବାଣ୍ଟୁଛେ। ମୁଇଁ ସିଧାସଳଖ ଭାବରେ ଆପଣଙ୍କୁ ଫେର ଘେ ସେ ରଶ୍ମି ଅନୁରୋଧ କର୍ମି ସେ ବାଇଟ୍କେ ବି ଟିକେ ଶୁନାବେ ସେ ଜାଗାରେ ସେ କେନ୍ତା କହିଛନ୍ କି ଦୁଇଟା ସଂଖ୍ୟା ଯଦି ଭୋଟ ଦେବ ଆମକୁ 200 ଟଙ୍କା ଦେଇଛନ୍ ଇ କଥାକେ ନେଇକିନା ଆଉଛନ୍। ଯଦି କହେମା 18 ବର୍ଷରୁ କମ୍ର ଛୁଆ କଥା କୁହନ୍ତୁ ଟଙ୍କାରେ ଜନତାଙ୍କୁ ତଉଲିବା ପାଇଁ ଚେଷ୍ଟା କରୁଛି କି BJD 25 ବର୍ଷର ସରକାର ଇଏ କୌଣସି ପ୍ରକାର ବିକାଶ କରିନି ଇଏ ବିକାଶ ନ କରିନି କିନ୍ତୁ ଟଙ୍କା ଦେଇ ଲୋକମାନଙ୍କ ଠାରୁ ଭୋଟ କିଣିବା ପାଇଁ ଚେଷ୍ଟା କରୁଛି ନିଶ୍ଚିନ୍ତ ଭାବରେ ସତୃପା। ଓକେ ସତୃପା ମୁଁ ଫେରିବି ଆପଣଙ୍କ ପାଖକୁ ନିଶ୍ଚିନ୍ତ ଭାବରେ ବର୍ତ୍ତମାନ ପ୍ରତିକ୍ରିୟା ଶୁଣିନେବା। ଆପଣ ଯେଉଁ ବାଇଟ୍ କଥା କହୁଥିଲେ ଯେଉଁ ନାବାଳିକା ଜଣଙ୍କ ପ୍ରତିକ୍ରିୟା ଦେଇଛନ୍ତି ଯେ 200 ଟଙ୍କାରେ ଦୁଇଟା ଶଙ୍ଖକୁ ଭୋଟ ଦେଲେ ଆମେ 200 ଟଙ୍କା ପାଇଛୁ ସେ ସମ୍ପର୍କରେ ଆସନ୍ତୁ ଶୁଣିନେବା ସେ ପ୍ରତିକ୍ରିୟାଟି। 200 ଟଙ୍କା ନେଲୁ ଶଙ୍ଖ ଚିହ୍ନାତି ଭୋଟ ଦେବା ଲାଗି ନାଇଁ ନାଇଁ ଏଇଟା ଆମର ଚା ଚା ପିଇବାଟା ନାଇଁ କେନ୍ ଭଉଣୀ କହିଲା ନାଇଁ ଗଲତ ଗଲତ ଚା ପଇସା ନାଇଁ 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 କେନୁ ଆଇଛ ମୁଁ ଜାନବେ ସେ ଇ ପଇସା ବଣ୍ଟା ନାଇଁ ହେବାର ଭୁଲ ଧାରଣା କିଏ କହିଛ ଭୁଲ ଧାରଣା କିଏ କହିଲା କିଏ କହିଲା ତମକେ ମୁଇଁ ମୋର ହାତରୁ ପଇସା ଦେଇକର ତମକେ ଚା ପିଆ ବୋଲି ଦଉଛେ ନାସ୍ତା କ ବୋଲି ଦଉଛେ ନାଇଁ ନାଇଁ ମିଛ ନାଇଁ ମିଛ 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 ନାଇଁ ନାଇଁ ମିଛ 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 କିଏ କହିଲା ତାଙ୍କ ପ୍ରମାଣ ଦେଖ ପ୍ରମାଣ ଦେଖିଲ କିଏ କହିଲା ତମେ କେନ ହସିକରି ଆମକେ ଘେର କରୁଛ ନାଇଁ ବିଲକୁଲ ନାଇଁ ଆମକେ ବିଲକୁଲ ନାଇଁ ଏ ସବୁ ବନ୍ଦ କିଏ ହେଇ ଆମକେ ଦେଇ ନାଇଁ 200 ଟଙ୍କା ନେଲୁ କେନ୍କେ ଯିବା ଲାଗି ଦେଲେ 200 ଟଙ୍କା ଶଙ୍ଖ ଚିହ୍ନାତି ଭୋଟ ଦେବା ଲାଗି ନାଇଁ ନାଇଁ ଏଇଟା ଆମର ଚା ଚା ପିଇବାଟା ନାଇଁ କେନ୍ ଭଉଣୀ କହିଲା ନାଇଁ ଗଲତ ଗଲତ ଚା ପଇସା ନାଇଁ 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 କେନୁ ଆଇଛ ମୁଁ ଜାନବେ ସେ ଇ ପଇସା ବଣ୍ଟା ନାଇଁ ହେବାର ଭୁଲ ଧାରଣା କିଏ କହିଛ ଭୁଲ ଧାରଣା କିଏ କହିଲା। ଓକେ ସତୃପା ଆମେ ସିଧାସଳଖ ଶୁଣିପାରୁଛୁ ବର୍ତ୍ତମାନ ସମୟରେ କିଭଳି ଭାବରେ ନାବାଳିକା ଜଣଙ୍କ କହୁଛନ୍ତି 200 ଟଙ୍କାରେ ଆମେ ଦୁଇଟା ଶଙ୍ଖକୁ ଭୋଟ ଦେବା ପାଇଁ ଆମକୁ 200 ଟଙ୍କା ଦିଆଯାଉଛି। ଇଏ କୌଣସି ବିକାଶ ନ କରିବା ଫଳରେ ଯେଉଁ ଦୁର୍ଗମରେ କୌଣସି ପ୍ରକାର ବିକାଶ ନ କରିବା ଫଳରେ ଦୁର୍ଗମରେ କୁହନ୍ତୁ କିମ୍ବା ଯେକୌଣସି ଅଞ୍ଚଳରେ କୁହନ୍ତୁ ଓଡ଼ିଶାର କୌଣସି ବିକାଶ ନ କରିବାର ଫଳାଫଳ ହେଉଛି ଇଏ ଯାହାଫଳରେ କି ଟଙ୍କା ଦେଇ BJD ଭୋଟ କିଣିବା ପାଇଁ ଚେଷ୍ଟା କରୁଛି।
ନିହାତି ଭାବରେ ରଶ୍ମି, ବିଜେଡି ବର୍ତ୍ତମାନ ତାକେ ହାରବାର ଭୟ ଘାରିଛେ। ଆଉ ସମ୍ବଲପୁର ନିର୍ବାଚନ ମଣ୍ଡଳୀର କଥା ଯଦି କହେମା, ଇନ ଯେତେବେଳେ ଗୋଟେ ପାଖିଆ ହେଇଯାଉଛେ ଭୋଟ, ସେତାକେ ନେଇକରି ବିଜେଡିକେ ଚିନ୍ତା ଲାଗିଛେ। ଆଉ ପୂର୍ବରୁ ଅଲଗା ଜିଲ୍ଲାରୁ ହେଭିୱେଟ୍ ନେତାକେ ଆଣିକରି ଇନ ଠିଆ କରାବାରଟା ଯେତେବେଳେ ଆମେ ସମସ୍ତେ ଦେଖିଥିଲୁ, ଆଉ ବର୍ତ୍ତମାନ ଯଦି କହେମା ଇନ ପଇସା ବଟା କାର୍ଯ୍ୟକ୍ରମ ଚାଲିଛେ। ପୂର୍ବରୁ ରେମେଡ୍ ଛକେ ବାଣ୍ଟିଥିଲେ, ଆଉ ବର୍ତ୍ତମାନ ଇନ କହିଛେ। ଆଉ ଆମର ଅର୍ଗସ୍ର ହାତ ଇତାର ଏକ୍ସକ୍ଲୁସିଭ ଭିଜୁଆଲ୍ସ ଆମର କ୍ୟାମେରା ଲେନ୍ସ ଯେତେବେଳେ ଲାଗ୍ଲା, ସେନୁ ମହିଳାମାନେ ଛତ୍ରଭଙ୍ଗ ଦେଲେ, ଆଉ ଗୋଟେ ନାବାଳିକ ଯିଏ ରହିଥିଲେ ସେ ଗୋଟେ ପ୍ରତିକ୍ରିୟା ସେନ ମଧ୍ୟ ଦେଇଛନ୍, ସେ କି 200 ଟଙ୍କା ଦିଅ ଆର୍ ଶଙ୍ଖ ଚିହ୍ନାଥି ଭୋଟ ଦିଅ। ଇଟା ଯେତେବେଳେ ସେ କହି ଦେଇଥିଲେ, ସେ ଉକ୍ତ ମହିଳା ଜଣଙ୍କର ଯେନ୍ ଯିଏ ପଇସା ବାଣ୍ଟୁଥିଲେ, ସେ ସିଧାସଳଖ ଭାବରେ ପଇସାକେ ଲୁକେଇ ଦେଇଥିଲେ। ପଇସାକେ ଲୁକେଇ ଦେଇକରି ସେ ଗୋଟେ କଥା କହିଥିଲେ, ପଇସାକେ ଲୁକେଇ ଦେଇକରି ସେ ଗୋଟେ କଥା କହୁଥିଲେ କି କିଏ କହିଲା ଏନ୍ତା କିନା ଧମକ ଦେଇଥିଲେ, ମିଡ଼ିଆ କେନ୍ ମିଡ଼ିଆ କାଣା କେନୁ ଆଇଲା ବୋଲିକରି ସେ ଧମକ ଦେଇଥିଲେ। ତ ଇନୁ ହିଁ ଜଣା ପଡ଼ିଯାଉଛେ ବିଜେଡ଼ିକେ ଚିନ୍ତା ଘାରିଗଲାନ, ତାଙ୍କର ମୁଡ଼ କିନ୍ଦ୍ରାଲାନ କି କେନ୍ତା କରି ସମ୍ବଲପୁରରେ ସେମାନେ ଜିତିବେ ଆର୍ ସାରା ଓଡ଼ିଶାରେ ସେମାନେ ଜିତିବେ, ସେ ତାର ଚିନ୍ତା ସେମାନେ କରୁଛନ୍। କିନ୍ତୁ ଇନୁ ଗୋଟେ ସବୁଠାରୁ ବଡ଼ କଥା ଆସୁଛେ, ପୁଲିସର ଉପସ୍ଥିତିରେ ଯଦି କହମା ଲୋକଙ୍କୁ ପଇସା ବଣ୍ଟା ଚାଲିଛେ, ଲୋକଙ୍କର ହାତକେ 200 ଟଙ୍କା 300 ଟଙ୍କା ହାତ ଗୁଞ୍ଜା ଦିଆଯାଉଥିଲେ। ଆମେ ଇତାର ପୂର୍ବରୁ ରେମେଡ୍ ଛକେ, ରଶ୍ମି ଆପଣଙ୍କର ମନେ ଥିବା, ଆପଣ ବି ସେତେବେଳେ କହୁଥିଲେ ରେମେଡ୍ ଛକର କଥା ଯଦି କହେମା ଅନ୍ଧାରୀ ବିଜେ କରିଥିଲା ପଇସା, ଆର୍ ବର୍ତ୍ତମାନ ଯଦି କହେମା ଦିନ ଦାହାଡ଼େ ସମ୍ବଲପୁରରେ ଲୋକଙ୍କୁ ପଇସା ବାଣ୍ଟା ଯାଉଛି। ତ ଇଟା ହେଉଛେ ସବୁଠାରୁ ବଡ଼ କଥା କି ଯେତେବେଳେ ମୁଖ୍ୟମନ୍ତ୍ରୀ ଆସୁଛନ୍, ମୁଖ୍ୟମନ୍ତ୍ରୀଙ୍କର କ୍ରେଜ୍ ଯଦି ଏତେ ରହିଛେ, ତାହେଲେ ଲୋକଙ୍କୁ ପଇସା କାଁ ହେଲା ଯେ ବାଣ୍ଟୁଛେ ବିଜେଡ଼ି? ଲୋକଙ୍କର ଯଦି ଲୋକେ ଯଦି ମୁଖ୍ୟମନ୍ତ୍ରୀଙ୍କୁ ଏତେ ଭଲ ପାଇ ଯାଉଛନ୍, ତାହେଲେ ଲୋକଙ୍କୁ କାଁ ହେଲେ ଯେ ପଇସା ଦେଇକରି ସଭାକେ ଆଣୁଛନ୍? ଆର୍ କିଛି ସମୟ ଯଦି କହେମା, କିଛି ସମୟ ଭିତରେ ମୁଖ୍ୟମନ୍ତ୍ରୀ ଯେତେବେଳେ ଆସିକରି ପହଞ୍ଚିବେ 11 ବଜେ ଯେତେବେଳେ ଆସିକରି ପହଞ୍ଚିବେ, ଲୋକଙ୍କୁ ଭିଡ଼ କରାଯାଉଛି, ଲୋକଙ୍କୁ ଜମା ଯାଉଛି। ଆଉ ଯଦି କହେମା ସମ୍ବଲପୁରର ଟ୍ରାଫିକ୍ ବ୍ୟବସ୍ଥା ଆପଣମାନେ ଜାଣିଛନ୍, ଇତାର ଭିତରେ ଯଦି କହେମା ବିଭିନ୍ନ ଭିନ୍ନ ଜାଗାମାନଙ୍କେ ଲୋକଙ୍କୁ ଠିଆ କରିକରି ଦିନ ଦାହାଡ଼େ ପଇସା ଦିଆଯାଉଛି। ଆର୍ ଯେନ୍ ଚିତ୍ର, ଯେନ୍ ଏକ୍ସକ୍ଲୁସିଭ ଭିଜୁଆଲ୍ସ ଆପଣ ଦେଖୁଛନ୍, ସେ ଆମର କ୍ୟାମେରା ଲେନ୍ସରେ ଯେତେବେଳେ ଲାଗିଥିଲା, ମହିଳାମାନେ ସେନୁ ଛତ୍ରଭଙ୍ଗ ଦେଇଥିଲେ। ଆର୍ ସେ ଯେନ୍ ମହିଳା ପଇସା ବାଣ୍ଟୁଥିଲେ, ସେ କହିଲେ କି ଜଲଖିଆର ଲାଗି ବା ନାସ୍ତାର ଲାଗି ମୁଇଁ ଲୋକଙ୍କୁ ପଇସା ଦେଉଛେ। ତ ଇନ ସବୁଠାରୁ ବଡ଼ କଥା ହେଉଛେ ଏନ୍ତା କାଣା ନାସ୍ତା କରାଯାଉଛି ଯେ ଲୋକଙ୍କୁ 500 ରୁ 600 ଟଙ୍କା 200 ରୁ 300 ଟଙ୍କା ଦେଉଛି। ଆଉ ସିଧାସଳଖ ଭାବରେ ଯଦି କହିମା ଗୋଟେ ଝିଅ ସେନ ନିଜର ପ୍ରତିକ୍ରିୟା ରଖିଲେ କି ଶଙ୍ଖ ଚିହ୍ନାଠି ଭୋଟ ଦେଇକରି, ଶଙ୍ଖ ଚିହ୍ନାରେ ଭୋଟ ଦେଲେ 200 ଟଙ୍କା ଆମେ ପାଇଛୁ ଆର୍ 200 ଟଙ୍କା ଆମେ ନେଇଛୁ, ତ ଇନୁ ହିଁ ଜଣା ପଡ଼ିଯାଉଛେ କି ବିଜେଡି କେ ଚିନ୍ତା ଘାରିଗଲାନ, ତାର ମୁଡ଼ ଦୁଃଖାଲାନ କି କେନ୍ତା କରି ସେ ଜିତବା। ତ ସବୁ ଇଏ ତ ହାରିବାର ଭୟ ସ୍ପଷ୍ଟ, କିନ୍ତୁ 25 ବର୍ଷର ସରକାର ଯେଉଁଭଳି ଭାବରେ ସ୍ୱଚ୍ଛ ଶାସନର ନାରା ଦିଅନ୍ତି, ଇଏ ପ୍ରଶାସନିକ ସ୍ତରରେ ପିସି କାରବାର ଟପ୍ମୋଷ୍ଟରେ ଚାଲିଛି, ଉପର ଲେବୁଲରେ ପିସି କାରବାର ଚାଲିଛି, କିନ୍ତୁ ଏପଟେ ଜନତାଙ୍କୁ ଟଙ୍କାରେ ତୋଲିବା ପାଇଁ ବିଜେଡି ଚେଷ୍ଟା କରୁଛି। ଯେଉଁ ସରକାର ସ୍ୱଚ୍ଛ ଶାସନର ନାରା ଦିଅନ୍ତି, ସେହି ସରକାର ହିଁ ଦୁର୍ନୀତି କରନ୍ତି ସ୍ପଷ୍ଟ ହେଉଛି। ନିହାତି ଭାବରେ ଯେନ୍ ସରକାର ବାରମ୍ବାର କହୁଛେ କି ମୁଇଁ ଲୋକଙ୍କର ବିକାଶ କରି ଚାଲିଛେ, ମୁଇଁ ଲୋକଙ୍କର ପାଖେ ଅଛେ, ସେ ହିଁ କେନ୍ତା କାଣା କରୁଛନ୍ ଇନୁ ଜଣାପଡ଼ିଛେ। ମୁଁ କ୍ୟାମେରା ପର୍ସନ୍କେ ଟିକେ କହିମି ବି, ସେ ଭିଜୁଆଲ୍ସ ବି ଟିକେ ମୋବାଇଲ୍ରେ ବି ଦେଖାବେ, ଦେଖୁନ୍ ଇ ଉକ୍ତ ମହିଳା ଜଣକ ଯେନ୍ ଅଛନ୍ କେନ୍ତା ସେ ପଇସା ବାଣ୍ଟୁଛନ୍, ଆଉ ଲୋକଙ୍କୁ ଇନ ଗନୁଛନ୍, ଗନି ଗନି ତାଙ୍କର ପଇସା ବାଣ୍ଟୁଛନ୍, ଲୋକଙ୍କୁ ପଇସା ଦେଉଛନ୍, ମହିଳାମାନଙ୍କେ ଦେଖୁନ୍ ହାତେ ହାତ ଗୁଞ୍ଜି ଗୁଞ୍ଜି ପଇସା ଦେଉଛନ୍। ପଇସାର ଲାଗି ଯେତେବେଳେ ତାଙ୍କର ଭିତରେ ଭାଗ ବଟା ବି ନା ଛିଡ଼ବା, କାହାକେ 200 ତ କାହାକେ 500 ତ କାହାକେ 300, ଦେଖୁନ୍ ଇ ଭିଜୁଆଲ୍ସ ବି ଆପଣ ଦେଖୁଛନ୍ କେନ୍ତା ଭାବରେ ପଇସା ବଣ୍ଟା ହେଉଛି। କାମେ ଯାହା ମୁଇଁ ଆପଣ ସିଧାସଳଖ ଭାବରେ ଏଇ ଚିତ୍ର ଦେଖୁଛନ୍, ସମ୍ପୃକ୍ତ ମହିଳା ଜଣକ କେନ୍ତା ପଇସା ବାଣ୍ଟୁଛନ୍, 200, 300, 500 କରି ଲୋକଙ୍କୁ ଇଟା ପଇସା ଦିଆଯାଉଛେ, ଆଉ ଲୋକଙ୍କୁ ଆଣିକରି ଇନ ଠୋଲ କରାଯାଉଛେ। ଯଦି ମୁଖ୍ୟମନ୍ତ୍ରୀଙ୍କର କ୍ରେଜ୍ ଏତେ ଅଛେ, ବିକାଶ ଯଦି ଏତିକି କରିଦେଇଛନ୍ ରାଜ୍ୟ ସରକାର, ତାହେଲେ ଲୋକଙ୍କୁ କାଁ ହେଲା ଯେ ଆଣୁଛନ୍ ଆଉ ପଇସା ବାଣ୍ଟୁଛନ୍ ଇନ ଯଦି କହେମା? ଇଟା ଗୋଟେ ବଡ଼ କଥା ବର୍ତ୍ତମାନ ସାମ୍ନାକେ ଆସିଛେ, ଆଉ ଇ ବଡ଼ କଥା ସାମ୍ନାକେ ଆସିଛେ କାଁ ହେଲା ଯେ ଲୋକଙ୍କୁ ପଇସା ବଣ୍ଟା ଯାଉଛେ। ଆର୍ ଇତାର ଏକ୍ସକ୍ଲୁସିଭ ଭିଜୁଆଲ୍ସ ଆପଣ ଆମର ହାତେ ଲାଗିଥିଲା ଯେତେବେଳେ, ସେତେବେଳେ ଛତ୍ରଭଙ୍ଗ ଦେଇଥିଲେ, ଯେତେବେଳେ ଆମେ ତାଙ୍କର ପ୍ରତିକ୍ରିୟା ନେବାର ଲାଗି ଚେଷ୍ଟା କରିଥିଲୁ, ଯେନ୍ ମହିଳା ଜଣକ ପଇସା ବାଣ୍ଟୁଥିଲେ, ସେ କହିଲେ କି ନାସ୍ତା ପାନୀର ଲାଗି ଜଲଖିଆର ଲାଗି ମୁଇଁ ଲୋକଙ୍କୁ ପଇସା ଦେଉଛେ। ଲୋକଙ୍କୁ ଏନ୍ତା କାଣା ସେ ନାସ୍ତା ପାନି କରାଉଥିଲେ ଯେ 500 ଟଙ୍କା 300 ଟଙ୍କା 200 ଟଙ୍କା ଦେଉଥିଲେ? ଇଟା ଗୋଟେ ବଡ଼ କଥା ସାମ୍ନାକେ ଆସିଛେ, ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।